ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ସକାଳୁ ସକାଳୁ ଉଠିକି ଏତେ ସାରା ଫୁଲ ମୁଁ ତୋଳି ଦେଇଛି। ତାପରେ ଘରର ପୂଜା ହେଲା। ପୂଜା ସରିବା ପରେ ମୁଁ ରୁଦ୍ରକୁ ବସିକି ଇଡ଼ିଲି ତରକାରୀ ଖୁଆଇଦେଲି। ତାପରେ ଆସି କ'ଣ ଖାଉଛ? କ'ଣ ଖାଉଛ? ଇଟିଲି ଇଟିଲି ବରା ଗୁଲୁଗୁଲା ଖାଇଦେ। ଏଠି ଶାଗ ଆସିକି ଥୁଆ ହେଇଛି ଭଜା ହେବା ପାଇଁ ପରିବା ସହିତ ଶାଗ ଭଜା। ତାପରେ ଆମେ ସାଲୁଗମରୁ ବାହାରି ଗଲୁ ଶିବ ମନ୍ଦିର। ଏଇଟା ହେଉଛି ଆମର ମନ୍ଦିର ରାସ୍ତା। ଆମେ ଚାଲିଲୁ ମନ୍ଦିର। ଆଜି ସୋମବାର, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଇଏ ଆମର ସାଲୁ। ଏତେ ଲୋକ ଅଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆମର ଗାଁ ପୋଖରୀ। ଅଧ ଘଣ୍ଟା ବସି ସାରିବା ପରେ ନନା ଆସିକି ପହଞ୍ଚିଲେ। ତ ପୂଜା ଆଗ କରୁଛନ୍ତି। ପୂଜା ସାରିକି ଏବେ ଆମେ ଘରକୁ ଯିବୁ। ମନ୍ଦିରରୁ ଏବେ ପୂଜା ସରିଗଲା। ଏବେ ଆମେ ଘରକୁ ଯିବୁ। ଏଇଟା ହେଉଛି ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ସରିଲା ପରେ ଆମେ ଏଠି ଆସିକି ଚାହା ସମସ୍ତେ ମିଶିକି କିଏ ଦେଲେ ମୋତେ ଟିକେ ଦେବ। ଦ୍ୱିପହର ବେଳକୁ ମୁଁ ଗୋଟେ କଦଳୀ ପତ୍ର କାଟିକି ନେଇ ଆସିଲି ଖାଇବା ପାଇଁ। ସେଥିରେ ଅରୁଆ ଭାତ, ଡାଲମା, ଶାଗ ଭଜା, ବାଇଗଣ। ଆରେ
ଥାଏ ତେଣୁ ମୁଁ ଟିକେ ଆଣିକି ପାମ୍ପଡ଼ ଖାଇଦେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।